ଉତ୍ତରକାଶୀର ସୁଡ଼ଙ୍ଗରେ ମୃତ୍ୟୁ ସହ ସଂଘର୍ଷ କରି ଜୀବନ ଫେରିପାଇଛନ୍ତି 41 ଶ୍ରମିକ। 17 ଦିନ ସଂଘର୍ଷ ପରେ ଉଦ୍ଧାର ହେବା ପରେ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଛନ୍ତି। ତେବେ ଉତ୍ତରପ୍ରଦେଶର ଶ୍ରମିକମାନଙ୍କୁ ସରକାରୀ ବାସଭବନରେ ଭେଟିବା ସହ ସେମାନଙ୍କ ସାହସ ଓ ଧୈର୍ଯ୍ୟକୁ ସଲାମ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶ୍ରମିକଙ୍କ ସହ କିଛି ସମୟ ବିତାଇ ସେମାନଙ୍କ ଅନୁଭୂତି ଶୁଣିଛନ୍ତି। ଏହାସହ ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ ମଧ୍ୟ କରିଛନ୍ତି ଯୋଗୀ ଆଦିତ୍ୟନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।